ଦେଖନ୍ତୁ 2022 ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ବିଜ୍ଞପ୍ତି ବାହାରିଲା ଏବଂ ସଂରକ୍ଷଣ ତାଲିକା ପ୍ରସ୍ତୁତ କରାହେଲା, ତାର ଉଦ୍ଦେଶ୍ୟରେ ଯେଉଁ ଏକ ଗାଇଡ଼ଲାଇନ୍ ଆସିଥିଲା ରାଜ୍ୟ ସରକାର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟେରୀ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ସେଇଟା ତ୍ରୁଟିଗତ ଥିଲା ଏବଂ ଭୁଲ ଥିଲା। ସେ ଗାଇଡ଼ଲାଇନ୍ରେ ସମ୍ପୂର୍ଣ୍ଣ ଭାବରେ ବେଆଇନ କାମ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ତାର ଶେଷ ଲାଇନ୍ରେ ଗୋଟେ ଚାଲାକି କରିକି PRI ଲ ହିସାବରେ କରିବେ ବୋଲି କୁହାଯାଇଥିଲା, ଯତ୍ଫଳରେ କେବଳ ସୋନପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ନୁହେଁ, ସମଗ୍ର ଓଡ଼ିଶାର ଜିଲ୍ଲାପାଳମାନେ ସଂରକ୍ଷଣ SC ST ସଂରକ୍ଷଣ କ୍ଷେତ୍ରରେ ବ୍ୟାପକ ତ୍ରୁଟି କରିଥିଲେ। ଗ୍ରାମ ପଞ୍ଚାୟତ ଆଇନ 1964 ମସିହାର 10 ଧାରା 10(5)କୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଥିଲା। ଷ୍ଟେଟ୍ ପପୁଲେସନ୍ ହିସାବରେ SC ST ରିଜର୍ଭେସନ୍ କରିବା କଥା ବ୍ଲକ୍ ପପୁଲେସନ୍ ହିସାବରେ ରିଜର୍ଭେସନ୍ କରିଥିଲେ। ଅନ୍ୟପକ୍ଷରେ ଧାରା 10(6)ରେ ଯେଭଳି ଭାବରେ 1997ରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନକୁ ଦୃଷ୍ଟିରେ ରଖି ରିଜର୍ଭେସନ୍ ଡିସେଣ୍ଡିଂ ମ୍ୟାନର୍ରେ କରିବା ପାଇଁ ଆଇନ ଥିବାବେଳେ ଏମାନେ 1997ଟାକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦେଇଥିଲେ। ଅନ୍ୟପକ୍ଷରେ OBC କେଟେଗୋରୀ ପାଇଁ କୌଣସି ଏକ ମାନେ ଠୋସ୍ ଆଇନ ନଥିବାବେଳେ ଏମାନେ ମନୋମୁଖୀ ଭାବରେ ଯେଉଁ ଜାଗାରେ ଯାହାକୁ ସୁହେଇଲା ରାଜନୈତିକ ଉଦ୍ଦେଶ୍ୟ ରଖିକରି ସଂରକ୍ଷଣ କରିଥିଲେ। ଆମେ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ପାଖରେ ବିଭିନ୍ନ ଜାଗାରେ ବଲାଙ୍ଗୀର, ମୁଁ ନିଜେ ବଲାଙ୍ଗୀର, ସୋନପୁର, ବରଗଡ଼ ଯାଇକରି ହିୟରିଙ୍ଗ ମଧ୍ୟ ଆମେ କରିଥିଲୁ, କିନ୍ତୁ କେହି ଶୁଣିନଥିଲେ। ଆଜି ମାନ୍ୟବର ହାଇକୋର୍ଟକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ଯେଉଁ ହାଇକୋର୍ଟ ଆଡ଼ଭୋକେଟ୍ ଦଳେଇ ବାବୁ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ କି ଆଜି ରାଜ୍ୟ ସରକାର ତାଙ୍କର କାଢ଼ିଥିବା ଛେପ ଢୋକିଛନ୍ତି ଏବଂ ଯେଉଁ ଭୁଲ ଚିଠା ପ୍ରକାଶନ କରିଥିଲେ ତାକୁ ବର୍ତ୍ତମାନ ଫେରାଇ ନେଇଛନ୍ତି। ଏହାଦ୍ୱାରା ସମଗ୍ର ଓଡ଼ିଶାବାସୀଙ୍କର, ସମସ୍ତ ବୁଦ୍ଧିଜୀବୀମାନଙ୍କର ଓଡ଼ିଶା ହାଇକୋର୍ଟ ପ୍ରତି ଅତୁଟ ବିଶ୍ୱାସ ଯେଉଁଟା ରହିଥିଲା ସେଇଟା ଆହୁରି ବୃଦ୍ଧି ପାଇଛି ଏବଂ ଖୁସିର ମାହୋଲ ହୋଇଛି। ଆମେ ବର୍ତ୍ତମାନ ଦାବି କରୁଛୁ ଠିକ୍ ଭାବରେ ଆଇନ ମୁତାବକ କନଷ୍ଟିଟ୍ୟୁସନ୍ ସମ୍ବିଧାନର ଧାରା 243(d)କୁ ପାଥେୟ କରି ଓଡ଼ିଶା ପଞ୍ଚାୟତ ଆକ୍ଟ, ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ, ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟକୁ ପାଥେୟ କରିକିରି ନିର୍ଭୁଲ ଭାବରେ କରନ୍ତୁ, ନହେଲେ ପୁଣି ଆଗାମୀ ଦିନରେ ଓଡ଼ିଶା ହାଇକୋର୍ଟକୁ ଯିବୁ ଏବଂ ପୁଣି ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଲୋକ ଓହ୍ଲାଇବେ।